ପୋଲିସ ହାତରେ ଅନ୍ତଃରାଜ୍ୟ ଲୁଟେରା। ଭୁବନେଶ୍ୱର କଳ୍ପନା ଛକରୁ ଧରା ହେଲେ ପାଞ୍ଚ ଜଣିଆ ଲୁଟେରା ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 24ଟି ସୁନା ଚେନ୍, 6ଟି ମୋବାଇଲ ଜବତ କରିଛି କମିଶନରେଟ ପୋଲିସ। ଏହି ଗ୍ୟାଙ୍ଗ ମୁଖ୍ୟତଃ ମହିଳାଙ୍କୁ ଟାର୍ଗେଟ କରୁଥିଲେ। ପୁରୀ ଏବଂ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବାଇକ୍ରେ ଏମାନେ ଖେଳାଇଥିଲେ ଆତଙ୍କ। ପଲ୍ସର ଏବଂ R15 ବାଇକ୍ରେ ଦୁଇ ଜଣ ଲେଖାଏଁ ଯାଇ ମହିଳାଙ୍କୁ ଅଚାନକ ଆକ୍ରମଣ କରିବା ସହିତ ସୁନା ଚେନ୍ ଲୁଟି ନେଉଥିଲେ। ଲୁଟ୍ ବେଳେ ଚୋରା ବାଇକ୍ର ବ୍ୟବହାର କରୁଥିଲେ ମାନେ। ସହରର ବିଭିନ୍ନ ଅଞ୍ଚଳରୁ ବିଶେଷ କରି ମହିଳାମାନଙ୍କଠାରୁ ଚେନ୍ ସ୍ନାଚିଂର ଅଭିଯୋଗ ଆସୁଥିଲା। ସେହି କ୍ରମରେ ଆମର ଏଣ୍ଟାୟାର POPD ଟିମ୍, M60 ସ୍ପେଶାଲ ସ୍କ୍ୱାଡ଼, କିଛି ଇଣ୍ଟେଲିଜେନ୍ସ ଆଧାରରେ, କିଛି ଇନପୁଟ ଆଧାରରେ ସମଗ୍ର ସହରରେ, ଭୁବନେଶ୍ୱରରେ ନାକାବନ୍ଦୀ କରିଥିଲେ ଏବଂ କ୍ରିମିନାଲମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଯାହାଫଳରେ କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ପାଞ୍ଚ ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ, ସେମାନେ ଏହିସବୁ ଅଞ୍ଚଳରୁ ପାଞ୍ଚ ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍, 6ଟି ମୋବାଇଲ ଫୋନ୍ ଜବତ କରାହୋଇଛି। ସେମାନେ ବିଶେଷ କରି ଚୋରି ବାଇକ୍ରେ ଏସବୁ କ୍ରାଇମ୍ କରୁଥିଲେ। ଯେତେବେଳେ ବି କ୍ରାଇମ୍ କରନ୍ତି, ଦୁଇ ଜଣ ଯାଆନ୍ତି ବାଇକ୍ରେ, R15 କିମ୍ବା ପଲ୍ସର ଚୋରି ବାଇକ୍ରେ ସେମାନେ କ୍ରାଇମ୍ କରୁଥିଲେ। ଯେଉଁ 18ଟି ଗୋଲ୍ଡ ଚେନ୍, 24ଟି ଗୋଲ୍ଡ ଚେନ୍ ମଧ୍ୟରୁ ଆମେ ଟ୍ୟାଗ୍ କରିବାକୁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ପୁରୀରେ ମଧ୍ୟ ସେମାନେ 2ଟି କ୍ରାଇମ୍ କରିଛନ୍ତି ଏବଂ ଭୁବନେଶ୍ୱରରେ 18ଟି କ୍ରାଇମ୍ ଟ୍ୟାଗ୍ ହୋଇପାରିଛି।